ଏଇଟା ଦେଖନ୍ତୁ ବାଇଗଣ ଆଜି କରି ମସଲା ଦିଆ ବାଇଗଣ। ଏଇଟା ବାଦାମ, ଅଦା, ରସୁଣ, ପିଆଜ, ଟମାଟୋ, ନଡ଼ିଆ ବାଟିକି କରିବି। ତେଲ ପକେଇବା। ବାଇଗଣକୁ ତେଲ ଲାଗେ। ଲୁଣ ଟିକେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ହଳଦୀ ଟିକେ ପକେଇବା। ନାଲି ହେବା ଯାଏଁ ଭାଜିବା। ଆଉ ଟିକେ ନାଲି କରିଦେଲେ ହେବ। ନାଲି ପଡ଼ିଗଲାଣି। ତାକୁ ଏବେ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ କିଛି ସୋରିଷ ତେଲ ନେବା। ଫୁଟଣ ଫୁଟେଇବା। ନଡ଼ିଆ ରସ ଦେଇଦେବା। ଲୁଣ ପକେଇବା। ହଳଦୀ ଟିକେ ପକେଇବା। ମସଲା ଗୁଣ୍ଡ ଦେବା। ମସଲା ଟିକେ କଷିବା ପରେ ବାଇଗଣ ପକେଇବା। ତେନ୍ତୁଳି ରସ ଟିକେ ପକେଇବା। ବାହାରିଲା ତେନ୍ତୁଳି ରସ ଟିକେ ଦେବା। ପାଣିରେ ଯିବା ଆସିଲେ ବସେଇବା। 5 ମିନିଟ୍ ଏବେ ଦେଖନ୍ତୁ ମସଲା ଦିଆ ବାଇଗଣ ହେଇଗଲା। କମେଣ୍ଟ କରିବେ ଭଲ ହେଇଛି।